ଆଚ୍ଛା ପିଲାମାନେ, ଆଜି ଏକ ନୂତନ କାହାଣୀ ଶୁଣିବା। କାହାଣୀର ନାମ ହେଉଛି ବଳୁଆ କିଏ। କିନ୍ତୁ ଆଗେ କହିଲ, ତମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ କି ନାହିଁ? ଯଦି କରିନାହ ତାହେଲେ ଏବେ କରିନିଅ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି। ଥରେ ସୂର୍ଯ୍ୟ ଏବଂ ପବନ ମଧ୍ୟରେ ହଠାତ୍ ବିବାଦ ଦେଖାଦେଇଥିଲା। ଦୁହିଁଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ କିଏ ବୋଲି ଯୁକ୍ତିତର୍କ ଆରମ୍ଭ କରିଥିଲେ। ବାୟୁ ବହୁତ ଗର୍ବିତ ଏବଂ ଜିଦଖୋର ଥିଲେ। ସେ ତାଙ୍କ ଶକ୍ତି ପାଇଁ ବହୁତ ଗର୍ବିତ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଯଦି ଏହା ଦ୍ରୁତ ଗତିରେ ପ୍ରବାହିତ ହୁଏ, ତେବେ ଏହା ବଡ଼ ଗଛଗୁଡ଼ିକୁ ଉପୁଡ଼ି ଦେଇପାରେ। ଏଥିରେ ଥିବା ଆର୍ଦ୍ରତା ନଦୀ ଓ ହ୍ରଦର ଜଳକୁ ମଧ୍ୟ ଫ୍ରିଜ୍ କରିପାରେ। ଏହି ଗର୍ବ ହେତୁ ବାୟୁ ସୂର୍ଯ୍ୟଙ୍କ ସହ ଯୁକ୍ତିତର୍କ କରି କହିଲା, ହା ହା, ଆରେ ସୂର୍ଯ୍ୟ, ତୁ ଜାଣିଛୁ ମୁଁ କେତେ ଶକ୍ତିଶାଳୀ? ମୁଁ ଯଦି ଚାହେଁ ମୋର ଦ୍ରୁତ ଗତିରେ ପାହାଡ଼କୁ ବି ହଲେଇ ଦେଇପାରେ। ସୂର୍ଯ୍ୟ ପବନର କଥା ଶୁଣି ଅତି ଶାନ୍ତ ଭାବରେ କହିଲା, ଦେଖ, ତୁମେ ନିଜ ପାଇଁ କେବେ ଗର୍ବ କରିବା ଉଚିତ ନୁହଁ। ହାୱା ଏହା ଶୁଣି କ୍ରୋଧିତ ହେଲେ ଏବଂ ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ଲାଗିଲେ। ଏହାପରେ ଉଭୟ ପରସ୍ପର ସହ ଯୁକ୍ତିତର୍କ କରୁଥିଲେ ଯେ କେବଳ ସେତେବେଳେ ସେମାନେ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଦେଖିଥିଲେ। ବ୍ୟକ୍ତି ଜଣକ ଏକ କୋଟ୍ ପିନ୍ଧିଥିଲେ। ତାଙ୍କୁ ଦେଖି ସୂର୍ଯ୍ୟଙ୍କ ମନରେ ଏକ ଯୋଜନା ଆସିଲା। ସେ ପବନକୁ କହିଲେ, ଯିଏ ଏହି ବ୍ୟକ୍ତିଙ୍କୁ ନିଜର କୋଟ୍ କାଢ଼ିବାକୁ ବାଧ୍ୟ କରେ, ସେ ଅଧିକ ଶକ୍ତିଶାଳୀ ବିବେଚିତ ହେବ। ହାୱା ରାଜି ହୋଇ କହିଲା, ଠିକ୍ ଅଛି, ମୁଁ ପ୍ରଥମେ ଚେଷ୍ଟା କରିବି, ସେ ପର୍ଯ୍ୟନ୍ତ ତୁମେ ମେଘରେ ଲୁଚି ରହିଛ। ସୂର୍ଯ୍ୟ ମେଘ ପଛରେ ଲୁଚି ରହିଲେ। ତାପରେ ପବନ ପ୍ରବାହିତ ହେବାକୁ ଲାଗିଲା। ସେ ଧୀରେ ଧୀରେ ପ୍ରବାହିତ ହେବାକୁ ଲାଗିଲା, କିନ୍ତୁ ବ୍ୟକ୍ତି ଜଣକ ତାଙ୍କ କୋଟ୍ କାଢ଼ି ନଥିଲେ। ତାପରେ ସେ ଶୀଘ୍ର ପ୍ରବାହିତ ହେବାକୁ ଲାଗିଲା। ପ୍ରବଳ ପବନ ହେତୁ ବ୍ୟକ୍ତି ଜଣକ ଥଣ୍ଡା ଅନୁଭବ କରିବାକୁ ଲାଗିଲେ ଏବଂ ସେ ନିଜ କୋଟ୍ରେ ନିଜ ଶରୀରକୁ ଭଲ ଭାବରେ ଗୁଡ଼ାଇ ଦେଲେ। ଦୀର୍ଘ ସମୟ ଧରି ଏକ ଶୀତଳ ଓ ପ୍ରବଳ ପବନ ବହିଲା, କିନ୍ତୁ ବ୍ୟକ୍ତି ଜଣକ ତାଙ୍କ କୋଟ୍ କାଢ଼ି ନଥିଲେ। ଶେଷରେ ପବନ କ୍ଳାନ୍ତ ଓ ଶାନ୍ତ ହେଲା। ଏହାପରେ ସୂର୍ଯ୍ୟଙ୍କର ମୋଡ଼ ଆସିଲା। ସେ ମେଘରୁ ବାହାରି ଟିକିଏ ଧୀରେ ଧୀରେ ପ୍ରଖର ହୋଇ ଉଠିବାକୁ ଲାଗିଲେ। ହାଲୁକା ସୂର୍ଯ୍ୟ କିରଣ ହେବା ମାତ୍ରେ ବ୍ୟକ୍ତି ଜଣକ ଥଣ୍ଡା ତାପମାତ୍ରାରୁ କିଛି ମାତ୍ରାରେ ଆରାମ ପାଇଲେ। ସୂର୍ଯ୍ୟ ଶକ୍ତିଶାଳୀ ହେବା ମାତ୍ରେ ଲୋକଟି ଗରମ ଅନୁଭବ କରିବାକୁ ଲାଗିଲା ଏବଂ ସେ ନିଜ କୋଟ୍କୁ କାଢ଼ିଦେଲା। ହାୱା ଏହା ଦେଖି ନିଜକୁ ଲଜ୍ଜିତ ମନେ କଲା ଏବଂ ସୂର୍ଯ୍ୟଙ୍କ ସାମ୍ନାରେ ପରାଜୟକୁ ଗ୍ରହଣ କଲା। ଏହିପରି ଭାବରେ ଅହଙ୍କାରୀ ବାୟୁର ଗର୍ବ ମଧ୍ୟ ଭାଙ୍ଗିଲା। ଆଚ୍ଛା ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଆମମାନେ ଶିଖିଲେ ଜଣେ ନିଜ ଦକ୍ଷତା ଏବଂ ଶକ୍ତି ପାଇଁ କଦାପି ଗର୍ବ କରିବା ଉଚିତ ନୁହେଁ, କାରଣ ଯେଉଁମାନେ ଗର୍ବ କରନ୍ତି ସେମାନେ କଦାପି ଜିତନ୍ତି ନାହିଁ।